ଓଡ଼ିଆ ଟେକ୍ ବୁଲେଟିନ୍, ଖବର ଯାହା ଚର୍ଚ୍ଚାରେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସମ୍ବିଧାନରୁ ହଟିବନି ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ। ସମ୍ବିଧାନର ପ୍ରସ୍ତାବନାରୁ ହଟିବନି ଧର୍ମନିରପେକ୍ଷ ଏବଂ ସମାଜବାଦୀ ଶବ୍ଦ। ପ୍ରସ୍ତାବନାରୁ ଏହି ଦୁଇ ଶବ୍ଦକୁ ହଟାଇବା ଲାଗି ହୋଇଥିବା ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 22 ନଭେମ୍ବରରେ ହୋଇଥିବା ଶୁଣାଣିରେ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଥିଲେ, 42ତମ ସମ୍ବିଧାନ ସଂଶୋଧନ ଜରିଆରେ ଏହି ଶବ୍ଦଗୁଡ଼ିକୁ ପ୍ରସ୍ତାବନାରେ ସାମିଲ କରାଯାଇଥିଲା। ଏହା ସମ୍ବିଧାନର ମୂଳ ଢାଞ୍ଚାର ଅଂଶ। ଏହା ଭାରତୀୟ ଗଣତନ୍ତ୍ରର ମୂଳ ଢାଞ୍ଚାକୁ ଦର୍ଶାଉଛି। ନମ୍ବର 2, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷରେ। କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତର ଆଶା ଉଜ୍ଜୀବିତ ରହିଛି। ସୋମବାର ଦଳ ପର୍ଥରେ ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ପରେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିଛି। ଭାରତ ଯଦି ବର୍ଡର ଗାଭାସ୍କର ଟ୍ରଫିକୁ 4-0 ଜିତିନେବେ, ତାହେଲେ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ପ୍ରଥମ ଟେଷ୍ଟ ସୋମବାର ଶେଷ ହୋଇଥିବା ବେଳେ ଡିସେମ୍ବର 6ରୁ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ନମ୍ବର 3, ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ହେବାକୁ ଥିବା ତିନିଦିନିଆ ପୁଲିସ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ସେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଡିଜିପି ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ। ସେ 30 ଓ ଡିସେମ୍ବର 1 ତାରିଖରେ ଡିଜିପି ସମ୍ମିଳନୀରେ ଭାଗ ନେବେ। ଆଇନମନ୍ତ୍ରୀଙ୍କ ପୂର୍ବରୁ ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଥିଲେ ଯେ 29 ତାରିଖରୁ ରାଜ୍ୟରେ ଚାଲିବାକୁ ଥିବା ତିନିଦିନିଆ ଡିଜିପି ସମ୍ମିଳନୀ ପାଇଁ ପ୍ରସ୍ତୁତି ସରିଛି। ନମ୍ବର 4, ସୁଭଦ୍ରା ଟଙ୍କା ଆସିନଥିଲେ ଚିନ୍ତା କରନି, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା। ରବିବାର ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ସମସ୍ୟା ରହିଛି, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତ କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ କରିବେ। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରିବେ। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଥ୍ୟ ମୁତାବକ 7.68 ଆବେଦନକାରୀ ବିଭିନ୍ନ ଟେକ୍ନିକାଲ କାରଣରୁ ସେମାନଙ୍କ ଟଙ୍କା ପାଇନାହାନ୍ତି। ନମ୍ବର 5, ନିର୍ବାଚନ ପୂର୍ବରୁ ଆପ୍ର ଘୋଷଣା, 5 ଲକ୍ଷ ବରିଷ୍ଠ ନାଗରିକ ପ୍ରତି ମାସ ମିଳିବ 2500 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଗରୁ ଆପ୍ ସରକାର ନିର୍ବାଚନୀ ପ୍ରତିଶ୍ରୁତି ସମ୍ପର୍କରେ ସୋମବାର ଘୋଷଣା କରିଛନ୍ତି। କ୍ଷମତାକୁ ଆସିଲେ ବୟୋଜ୍ୟେଷ୍ଠଙ୍କ ଲାଗି ପେନ୍ସନ୍ ସ୍କିମ୍କୁ ପୁଣି ଥରେ କାର୍ଯ୍ୟକାରୀ କରାଯିବ। ଏଥିରେ ଯୋଡ଼ି ହେବେ 80,000 ବୟୋଜ୍ୟେଷ୍ଠ। ପୂର୍ବରୁ 4.50 ଲକ୍ଷ ଲୋକଙ୍କୁ ଏହି ସ୍କିମ୍ରେ ଯୋଡ଼ାଯାଇଛି। ଏବେ ଏହି ସ୍କିମ୍ ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଡ଼ାଯିବ। 60ରୁ 69 ବର୍ଷର ବୟୋଜ୍ୟେଷ୍ଠଙ୍କୁ 2000 ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ହେଲେ ପ୍ରତି ମାସ 2500 ଟଙ୍କା ପାଇବେ ହିତାଧିକାରୀ। ନମ୍ବର 6, ଇସ୍ରାଏଲ ଉପରେ ହିଜବୁଲ୍ଲାର 250 ରକେଟ୍ ମାଡ଼। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବିରତି ମଧ୍ୟରେ ପୁଣି ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ହିଜବୁଲ୍ଲା ରବିବାର ଇସ୍ରାଏଲ ଉପରେ 250 ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଗତ 13 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ ଆକ୍ରମଣ। ହିଜବୁଲ୍ଲା ପ୍ରଥମ ଥର ଲାଗି ଇସ୍ରାଏଲ ରାଜଧାନୀ ତେଲ ଅଭିବ ଉପରେ ଆକ୍ରମଣ କରିଛି। ଏଠାକାର ଗୁପ୍ତ ଠିକଣା ଉପରେ ହୋଇଛି ଟାର୍ଗେଟ। ଗତ ଗୋଟିଏ ସପ୍ତାହ ହେବ ଇସ୍ରାଏଲର ଆକ୍ରମଣରେ ହିଜବୁଲ୍ଲା ଜବାବ ଦେଇଥିବା କୁହାଯାଉଛି। ନମ୍ବର 7, କ୍ୟାନ୍ସର ଚିକିତ୍ସା ପାଇଁ ଭାରତ ଆସିବେ ବ୍ରିଟେନ ରାଜା। ଭାରତ ଆସିବେ ବ୍ରିଟେନ ରାଜା ଚାର୍ଲସ ତୃତୀୟ, ରାଣୀ କାମିଲା। ଏନେଇ ବ୍ରିଟିଶ ମିଡିଆ ପକ୍ଷରୁ ଖବର ପ୍ରକାଶ ପାଇଛି। ଭାରତ ଆସିବା ସହ ସେ ବାଂଲାଦେଶ ଓ ପାକିସ୍ତାନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ିଛି। ଉଭୟ ସରକାରୀ ଓ ଚିକିତ୍ସା ପାଇଁ ଚାର୍ଲସ ଭାରତ ଆସୁଥିବା ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀରେ ଚାର୍ଲସ କ୍ୟାନ୍ସରରେ ଆକ୍ରାନ୍ତ ହେବା ଜଣାପଡ଼ିଥିଲା। ତା ପରଠାରୁ ସେ ନିଜ ଚିକିତ୍ସା ଜାରି ରଖିଛନ୍ତି। ବ୍ରିଟେନରେ ବ୍ୟାପକ ଚିକିତ୍ସା ବ୍ୟବସ୍ଥା ଥିବା ସତ୍ତ୍ୱେ ଭାରତ ଆସି କ୍ୟାନ୍ସର ଚିକିତ୍ସା କରିବା ପଛର କାରଣ କ'ଣ ଜଣାପଡ଼ିନାହିଁ। ତେବେ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରଠାରୁ ସେ 3 ମାସ ପାଇଁ ରାଜକାର୍ଯ୍ୟ ଛାଡ଼ି ଦେଇଥିଲେ। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବା ପରେ ଏପ୍ରିଲରେ ସେ ପୁଣି ଥରେ ରାଜଗାଦି ସମ୍ଭାଳିଛନ୍ତି। ନମ୍ବର 8, ସେନାରୁ ତୃତୀୟ ଲିଙ୍ଗୀଙ୍କୁ ବିଦା କରିବେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ସେନାରୁ ସମସ୍ତ ତୃତୀୟ ଲିଙ୍ଗୀକୁ ବିଦା କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ସେ ଏହି ନିଷ୍ପତ୍ତିକୁ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏହା ଫଳରେ ଆମେରିକା ସେନାରେ କାର୍ଯ୍ୟରତ ପ୍ରାୟ 15,000 ତୃତୀୟ ଲିଙ୍ଗୀ କର୍ମଚାରୀ ଚାକିରି ହରାଇବେ। ତେବେ ସେନାରେ ଅଧିକ ସଂଖ୍ୟକ ସୈନିକଙ୍କୁ ଭର୍ତ୍ତି କରାଯାଇ ପାରୁନଥିବା ବେଳେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ନିରାପତ୍ତା ଅବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ବି ସେ ଅନୁରୂପ ନିର୍ଦ୍ଦେଶ ଜାରି କରିଥିଲେ। ନମ୍ବର 9, ହିଜବୁଲ୍ଲାର 12 ମିଲିଟାରୀ କମାଣ୍ଡ ସେଣ୍ଟରକୁ ଉଡ଼ାଇଲା ଇସ୍ରାଏଲ। ହିଜବୁଲ୍ଲାର 12ଟି ମିଲିଟାରୀ କମାଣ୍ଡ ସେଣ୍ଟରକୁ ଉଡ଼ାଇ ଦେଇଛି ଇସ୍ରାଏଲ। ରବିବାର ଏୟାର ଷ୍ଟ୍ରାଇକ୍ ଜରିଆରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଗୋଟି ଗୋଟି କରି ଏହି କେନ୍ଦ୍ରଗୁଡ଼ିକୁ ଚିହ୍ନଟ କରିବା ସହିତ ଆକାଶମାର୍ଗରୁ ବୋମା ବର୍ଷଣ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଛନ୍ତି। ଏସବୁ କମାଣ୍ଡ ସେଣ୍ଟର ବେରୁଟର ଦହିଏ ଅଞ୍ଚଳରେ ରହିଥିଲା। ହିଜବୁଲ୍ଲାର ଗୁଇନ୍ଦା ଶାଖା ଏସବୁ ସାମରିକ ଆଦେଶ କେନ୍ଦ୍ରକୁ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଯୋଜନା ଏବଂ କାର୍ଯ୍ୟକାରିତା ପାଇଁ ବ୍ୟବହାର କରୁଥିଲା ବୋଲି ଆଇଡିଏଫ୍ କହିଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ, ଓଡ଼ିଶାକୁ କୃଷି କ୍ଷେତ୍ରରେ ଆତ୍ମନିର୍ଭର କରିବା ଦିଗରେ ମୋହନ ସରକାର କ'ଣ ସବୁ ବିଶେଷ ପଦକ୍ଷେପ ନେବା ଜରୁରୀ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ନମ୍ବର 10, ୟୁକ୍ରେନକୁ ନାଟୋରେ ପ୍ରବେଶ ବନ୍ଦ କରିଥିଲେ ଆଞ୍ଜେଲା। ନାଟୋ ମେଣ୍ଟରେ ୟୁକ୍ରେନର ଯୋଗଦାନକୁ ସେ ବିରୋଧ କରିନଥିଲେ ବହୁ ବର୍ଷ ଆଗରୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥାନ୍ତା। ଏମିତି ମତ ଦେଇଛନ୍ତି ଜର୍ମାନୀର ପୂର୍ବତନ ଚାନ୍ସେଲର ଆଞ୍ଜେଲା ମାର୍କେଲ। 2008 ମସିହାରେ ନାଟୋ ମେଣ୍ଟରେ ଯୋଗଦେବା ଲାଗି ୟୁକ୍ରେନର ଆବେଦନକୁ ବିରୋଧ କରିଥିଲେ ମେଣ୍ଟର ମହାଶକ୍ତିଶାଳୀ ନେତ୍ରୀ ଆଞ୍ଜେଲା ମାର୍କେଲ। 16 ବର୍ଷ ଲାଗି ଜର୍ମାନୀର ସର୍ବୋଚ୍ଚ ପଦବୀରେ ରହିଥିବା ଆଞ୍ଜେଲା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ନେତ୍ରୀ ଭାବେ ପରିଚିତ। ୟୁରୋପରେ ଆର୍ଥିକ ସଙ୍କଟ, 2015ର ସ୍ଥାନାନ୍ତରଣ ସମସ୍ୟା, 2014ରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆଦି ସମସ୍ୟା ସେ ପ୍ରତ୍ୟକ୍ଷ ଅଙ୍ଗେ ନିଭାଇଛନ୍ତି। ବର୍ଲିନରେ ବିବିସି ସହ ଏକ ସାକ୍ଷାତକାରରେ ଆଞ୍ଜେଲା କହିଛନ୍ତି ଯେ ରୁଷ ଜର୍ମାନୀର ଗ୍ୟାସ୍ ଚୁକ୍ତି କେବଳ କମ୍ପାନୀର ଗ୍ୟାସ୍ କମ୍ପାନୀମାନଙ୍କୁ ସହାୟତା କରିନଥିଲା, ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ମାର୍ଗ ଉନ୍ମୁକ୍ତ କରିଥିଲା। ନମ୍ବର 11, ବୈଷ୍ଣୋଦେବୀର 250 କୋଟି ରୋପେ ପ୍ରକଳ୍ପକୁ ବିରୋଧ, ପୋଲିସ ସହ ଧସ୍ତାଧସ୍ତି। ଜମ୍ମୁ କାଶ୍ମୀର କଟରାରେ ବୈଷ୍ଣୋଦେବୀର 250 କୋଟି ଟଙ୍କା ମୂଲ୍ୟରେ ଆସିବାକୁ ଥିବା ରୋପେ ପ୍ରକଳ୍ପକୁ ବିରୋଧ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଦୋକାନୀ ଓ ଶ୍ରମିକମାନେ ଲଗାତାର ଚତୁର୍ଥ ଦିନ ଧରି ବିରୋଧ ଜାରି ରଖିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ବିରୋଧରେ ଏମାନେ ନାରାବାଜି କରିଛନ୍ତି। ସୋମବାର ପୋଲିସ ପ୍ରଦର୍ଶନକାରୀଙ୍କୁ ରୋକିବାକୁ ଚେଷ୍ଟା କରୁଥିବା ବେଳେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି। ଦୋକାନୀ ଏବଂ ପାଲକିବାଲା କହିଛନ୍ତି, ଏହି ପ୍ରକଳ୍ପ ଆସିଲେ ଲୋକଙ୍କ ଜୀବିକା ଚାଲିଯିବ, ଅନେକ ଲୋକ ବେରୋଜଗାର ହୋଇଯିବେ। ନମ୍ବର 12, ପ୍ରଦୂଷଣ କମ୍ ହେବା ଯାଏ ଗ୍ରେପ୍ 4 ଲାଗୁ ହେବ କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀର ପ୍ରଦୂଷଣକୁ ନେଇ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସର୍ବୋଚ୍ଚ କୋର୍ଟ କହିଥିଲେ, ପ୍ରଦୂଷଣ କମ୍ ନ ହେବା ଯାଏ ଦିଲ୍ଲୀରେ ଗ୍ରେପ୍ 4 ବଳବତ୍ତର ରହିବ। ଏହା ସହ ଏୟାର କ୍ୱାଲିଟି କମିଶନକୁ ସର୍ବୋଚ୍ଚ ଅଦାଲତ ପଚାରିଥିଲେ ଯେ ସ୍କୁଲ କିଭଳି ଶୀଘ୍ର ଖୋଲିବ ସେ ନେଇ 2 ଦିନ ମଧ୍ୟରେ ଜଣାନ୍ତୁ। ଜଷ୍ଟିସ ଅଭୟ ଏବଂ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଥିଲେ, କେବଳ ଟେକ୍ନୋଲୋଜି ବ୍ୟବହାର ହେଲେ ସବୁକିଛି ସୁଧୁରି ଯିବନି, ସମସ୍ୟାର ସ୍ଥାୟୀ ସମାଧାନ ହେବା ଜରୁରୀ। ନମ୍ବର 13, ରାଜ୍ୟସଭାରେ ଧନକଡ଼ ଖଡ଼ଗେ ଯୁକ୍ତିତର୍କ। ସୋମବାରଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ରାଜ୍ୟସଭାରେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଏବଂ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖାଯାଇଥିଲା। ଶ୍ରୀ ଧନକଡ଼ ଖଡ଼ଗେଙ୍କୁ କହିଥିଲେ, ଦେଶର ସମ୍ବିଧାନକୁ 75 ବର୍ଷ ପୂରଣ ହୋଇଛି, ଆଶା କରୁଛି ଆପଣ ଏହାର ମର୍ଯ୍ୟାଦା ରଖିବେ। ଏହାର ଜବାବରେ ଖଡ଼ଗେ କହିଥିଲେ, 75 ବର୍ଷ ମଧ୍ୟରୁ ଆମର ଯୋଗଦାନ 54 ବର୍ଷ, ଏଣୁ ଆପଣ ଏହା ମୋତେ ନ ଜଣାଇବା ଉଚିତ। ଧନକଡ଼ ପୁଣି କହିଥିଲେ, ଆପଣଙ୍କୁ ଏତେ ସମ୍ମାନ କରୁଛି, ହେଲେ ଏଭଳି ଜବାବ ଯୋଗୁଁ ମୁଁ ବ୍ୟଥିତ। ଏହାପରେ ରାଜ୍ୟସଭାକୁ 27 ନଭେମ୍ବର ଯାଏ ସ୍ଥଗିତ କରିଦିଆଯାଇଛି। ନମ୍ବର 14, କୋଲକାତା ରେପ୍ ମର୍ଡର ମାମଲା, ପୁଲିସ ହାଜତରେ ମହିଳାଙ୍କୁ ଉତ୍ପୀଡ଼ନର ଯାଞ୍ଚ କରିବ ଏସ୍ଆଇଟି। ସୁପ୍ରିମକୋର୍ଟ ସୋମବାର ଆର୍ଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲା ଶୁଣାଣି କରିଥିଲେ। ଟ୍ରେନି ଡାକ୍ତରଙ୍କ ମର୍ଡର ଘଟଣାକୁ ବିରୋଧ କରି ଆନ୍ଦୋଳନ କରୁଥିବା ଜଣେ ମହିଳାଙ୍କୁ ପୁଲିସ ହାଜତରେ ଉତ୍ପୀଡ଼ନର ଅଭିଯୋଗ ଆସିଥିଲା। ଏହି ମାମଲାର ତଦନ୍ତ ଭାବେ ଏବେ ଏସ୍ଆଇଟିକୁ ପ୍ରଦାନ କରାଯାଇଛି। ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କୋଲକାତା ହାଇକୋର୍ଟଙ୍କ ଆଦେଶରେ ପରିବର୍ତ୍ତନ କରିଛନ୍ତି। ଏହି ମାମଲାର ସିବିଆଇ ଯାଞ୍ଚ ନେଇ ନିର୍ଦ୍ଦେଶ ରହିଥିଲା। ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଏହାର ଯାଞ୍ଚ କରିବେ, ହାଇକୋର୍ଟ ସ୍ପେଶାଲ ବେଞ୍ଚକୁ ଏହାର ରିପୋର୍ଟ ଦେବେ। ନମ୍ବର 15, ଆଜି ହୋଇପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିର ମହାୟୁତି ମେଣ୍ଟକୁ ବଡ଼ ସଫଳତା ମିଳିଛି। 26 ତାରିଖ ସୁଦ୍ଧା ସରକାର ଗଠନ ହେବାର ଢେର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଏଇ ଦିନ ଶେଷ ହେଉଛି। ସରକାର ଗଠନ ନ ହେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯିବ। ଏହା ପୂର୍ବରୁ ମହାୟୁତି ଏହାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରେ। ମହାୟୁତି ମେଣ୍ଟରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି କୁହାଯାଉଛି। ସେହିଭଳି ମନ୍ତ୍ରୀ ପରିଷଦରେ ବିଜେପିର 22ରୁ 24, ସିନ୍ଧେ ଗୋଷ୍ଠୀର 10ରୁ 12 ଏବଂ ଅଜିତଙ୍କ ଗୋଷ୍ଠୀର 8ରୁ 10 ଜଣଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଆଶା କରାଯାଉଛି। ଏପଟେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ନାନା ପଟୋଲ ଇସ୍ତଫା ଦେବାକୁ କହିଛନ୍ତି। ନମ୍ବର 16, ଏମ୍ପି ରାଜସ୍ଥାନରେ ତାପମାତ୍ରା ଡିଗ୍ରୀ 7 ତଳେ। ଜମ୍ମୁ କଶ୍ମୀର, ହିମାଚଳ ପ୍ରଦେଶ ଏବଂ ଲଦାଖରେ ବରଫପାତ ଯୋଗୁଁ ପୂର୍ବରୁ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିଥିଲା। ଏବେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ତାପମାତ୍ରା ହ୍ରାସ ହୋଇଛି। ମଧ୍ୟପ୍ରଦେଶର ପଞ୍ଚମଢ଼ି, ନର୍ମଦାପୁରମ, ରାଜସ୍ଥାନର ମାଉଣ୍ଟ ଆବୁ ଭଳି ସ୍ଥାନରେ ତାପମାତ୍ରା 7 ଡିଗ୍ରୀରୁ ତଳେ ରହିଛି। ଏହି 3 ରାଜ୍ୟର ବିଭିନ୍ନ ସହରରେ ଗତ 3 ଦିନ ହେବ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗ କହିଛି, ସୋମବାର ସକାଳେ 3 ରାଜ୍ୟ ବାଦ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାରରେ କୁହୁଡ଼ି ରହିଥିଲା। କୁହୁଡ଼ି ଯୋଗୁଁ ବିହାରର ଫନିଆରେ ଭିଜିବିଲିଟି 100 ମିଟର ରହିଥିଲା। ନମ୍ବର 17, ପାକିସ୍ତାନ ଗୋଷ୍ଠୀ ସଂଘର୍ଷରେ ଗଲାଣି 64 ଲୋକଙ୍କ ଜୀବନ। ପାକିସ୍ତାନର ଖୈବର ପଖତୁନଖ୍ୱା ପ୍ରାନ୍ତରେ ଗୋଷ୍ଠୀ ସଂଘର୍ଷରେ ଅଦ୍ୟାବଧି 64 ଜଣ ଲୋକଙ୍କ ଜୀବନ ଗଲାଣି। ହିଂସାରେ ସାମିଲ ଗୋଷ୍ଠୀ ଏଥିରେ ବିରାମ ଲଗାଇବା ଲାଗି ଏବେ ସହମତ ହୋଇଛନ୍ତି। ସେମାନଙ୍କ ସରକାରଙ୍କ ପ୍ରୟାସ ପରେ ଏନେଇ ସହମତ ହୋଇଛନ୍ତି। ଦୁଇ ଗୋଷ୍ଠୀର ବିବାଦ ସମାଧାନ ଲାଗି ଏକ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ନମ୍ବର 18, ଲଗାତାର ଦ୍ୱିତୀୟ ଦିନ ଲାଗି ଦିଲ୍ଲୀ ପ୍ରଦୂଷଣ ଉତ୍କଟ। ଦିଲ୍ଲୀରେ ପ୍ରଦୂଷଣ ସ୍ତର ଲଗାତାର ଦ୍ୱିତୀୟ ଦିନ ଲାଗି ଉତ୍କଟ ସ୍ତରରେ ରହିଛି। ଘରୋଇ ଜଳବାୟୁ ଏଜେନ୍ସି AQI.in ମୁତାବକ ଦିଲ୍ଲୀରେ ସୋମବାର ସକାଳେ AQI 346 record କରାଯାଇଥିଲା। ରବିବାର AQI ହାରାହାରି 304 ସ୍ତରରେ ରହିଥିଲା। 400ରୁ କମ୍ AQI ବହୁତ ଖରାପ ସ୍ତରରେ ଆସିଥାଏ। 2 ଦିନ ପୂର୍ବରୁ ଦିଲ୍ଲୀର ବାୟୁ ଗମ୍ଭୀର ଶ୍ରେଣୀ ବା 400 ଉପରେ ରହିଥିଲା। ଦିଲ୍ଲୀ ସରକାର ଏବେ ପ୍ରଦୂଷଣ ସୃଷ୍ଟି କରୁଥିବା ବାହନ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। 53 ଦିନରେ 164 କୋଟି ଚାଲାଣ କଟାଯାଇଛି। ନମ୍ବର 19, ପଶ୍ଚିମବଙ୍ଗ ଗଭର୍ଣ୍ଣର ମୂର୍ତ୍ତି ବିବାଦରେ ରାଜଭବନ ଦେଲା ସ୍ପଷ୍ଟୀକରଣ। ପଶ୍ଚିମବଙ୍ଗ ଗଭର୍ଣ୍ଣର ସିବି ଆନନ୍ଦ ବୋଷ ନିଜର ଏକ ପ୍ରତିମୂର୍ତ୍ତି ଅନାବରଣ କରିଥିବା ମିଡିଆରେ ରବିବାର ଏକ ଖବର ଆସିଥିଲା। ଏହି ଘଟଣାକୁ ନେଇ ଜୋରଦାର ତେଜିଥିଲା ରାଜନୀତି। ଏହାକୁ ନେଇ ସୋମବାର ରାଜଭବନ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ରାଜ୍ୟପାଳଙ୍କ ପକ୍ଷରୁ ନିଜ ପ୍ରତିମୂର୍ତ୍ତି ଅନାବରଣ ନେଇ ହୋଇଥିବା ଦାବି ଭୁଲ। ତାଙ୍କୁ ବଦନାମ କରିବା ଲାଗି ଏଭଳି ଏକ ହୀନ ଚକ୍ରାନ୍ତ ହୋଇଛି। 2 ସଦସ୍ୟ ବିଶିଷ୍ଟ କମିଟି ଏହାର ଯାଞ୍ଚ କରିବ। ନମ୍ବର 20, ସମ୍ବଲ ହିଂସା ପଛରେ ପୁଲିସର ହାତ ନାହିଁ। ଉତ୍ତରପ୍ରଦେଶର ସମ୍ବଲରେ ହିଂସା ଯୋଗୁଁ 4 ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କୁ ଏକ ପିସ୍ତଲରୁ ଗୁଳି ବାଜିଛି। ମୁରାଦାବାଦ କମିଶନର ଆଗ୍ନେୟ କୁହାର କହିଛନ୍ତି, ପୁଲିସ ଗୁଳିରେ ଏହି ଲୋକମାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ରହିଥିଲା, ମାତ୍ର ଏହା ସତ ନୁହେଁ। ଏକ ଦେଶୀ ବନ୍ଧୁକରୁ ଏମାନଙ୍କୁ ଗୁଳି କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ଏହି ଲୋକଙ୍କ ମୃତ୍ୟୁର ଯାଞ୍ଚ ଜଣେ ମାଜିଷ୍ଟ୍ରେଟ୍ କରିବେ। ନମ୍ବର 21, ଆଣ୍ଡାମାନ ନିକଟରୁ 6000 କିଲୋ ଡ୍ରଗ୍ସ ଜବତ। ଭାରତୀୟ ତଟରକ୍ଷୀ ଆଣ୍ଡାମାନ ନିକୋବର ଦ୍ୱୀପ ନିକଟରୁ 6000 କିଲୋର ନିଶା ସାମଗ୍ରୀ ଜବତ କରିଛନ୍ତି। ପୋର୍ଟ ବ୍ଲେୟାର ଠାରୁ 150 କିଲୋମିଟର ଦୂରରେ ବ୍ୟାରେନ୍ ଆଇଲ୍ୟାଣ୍ଡ ନିକଟରେ ଏକ ଡଙ୍ଗାରୁ ଏହାକୁ ଜବତ କରାଯାଇଛି। ଏହି ବୋଟ୍ରେ ମିଆଁମାରର 6 ନାଗରିକ ରହିଥିଲେ। ସମସ୍ତଙ୍କୁ ହାଜତକୁ ନେଇଛି ପୋଲିସ। ଡୋନିୟର ଏୟାରକ୍ରାଫ୍ଟରେ ପାଟ୍ରୋଲିଂ ସମୟରେ ପାଇଲଟକୁ ଏହି ବୋଟ୍ ଦେଖାଯାଇଥିଲା। ନମ୍ବର 22, ପାକିସ୍ତାନରେ ଇମ୍ରାନଙ୍କ ହଜାର ହଜାର ସମର୍ଥକ ଗିରଫ। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ରୁ ଛାଡ଼ିବା ଲାଗି ଏବେ ତାଙ୍କର ହଜାର ହଜାର ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 24 ତାରିଖରୁ ଆରମ୍ଭ ହୋଇଥିବା ଏହି ବିରୋଧ ପ୍ରଦର୍ଶନ 4000 ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ଏହି ବିରୋଧ ପ୍ରଦର୍ଶନକୁ ଇମ୍ରାନ ଫାଇନାଲ କଲ୍ ବୋଲି ନାମ ଦେଇଥିଲେ। ଗିରଫ ହୋଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ 5 ଜଣ ସାଂସଦ ମଧ୍ୟ ସାମିଲ ରହିଛନ୍ତି। ନମ୍ବର 23, ଅବପାତରେ ପରିଣତ ହେଲା ଲଘୁଚାପ। 4 ଦିନ ଓଡ଼ିଶାରେ ଲାଗି ରହିବ ବର୍ଷା। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ। ବର୍ତ୍ତମାନ ଅବପାତଟି ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଭାରତ ମହାସାଗରରେ ରହିଛି। ଏହା ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। ପରେ 2 ଦିନ ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବାକୁ ନଥିବା ବେଳେ 27 ତାରିଖରୁ 4 ଦିନ ରାଜ୍ୟରେ ବର୍ଷା ହେବ। ନମ୍ବର 24, ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 30ଟି କାର୍ଯ୍ୟ ଦିବସ ରହିଥିବା ବେଳେ ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଗତ କରିବେ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଡିଜିପିଙ୍କ ସହ ବରିଷ୍ଠ ପୁଲିସ ଅଧିକାରୀ। ବିଧାନସଭା ଅଧିବେଶନ ପାଇଁ ତିନିଥାକିଆ ସୁରକ୍ଷା ବଳୟ ସହିତ ବିଧାନସଭା ଓ ଆଖପାଖ ଅଞ୍ଚଳ ପୁଲିସ ଛାଉଣି ହେବ। ଏଥିପାଇଁ ମୁତୟନ ହେବେ 30 platoon force, SOG, striking force, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଏଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ଲୋୟର ପିଏମ୍ଜିରେ ଏଥର ଧାରଣା ପାଇଁ ଅନୁମତି ମିଳିବ ନାହିଁ। ନମ୍ବର 25, ଆଦାନୀଠାରୁ ଚାନ୍ଦା ନେବାକୁ ମନା କଲେ ତେଲେଙ୍ଗାନା ସରକାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି, ରାଜ୍ୟ ସରକାର ଆଦାନୀ ଗ୍ରୁପଠାରୁ ଚାନ୍ଦା ନେବେ ନାହିଁ। Adani group young India skill university ଲାଗି 100 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରେଡ୍ଡି କହିଛନ୍ତି, ଆଦାନୀ ଗ୍ରୁପ ଏବେ ବିବାଦ ଘେରରେ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ରାଜ୍ୟ ଓ ମୋର ବ୍ୟକ୍ତିଗତ ଛବି ପାଇଁ କ୍ଷତିକାରକ। ରାଜ୍ୟ ସରକାର ଆଦାନୀ ଗ୍ରୁପକୁ ଏନେଇ ଏକ ଚିଠି ଲେଖିଛନ୍ତି। ପାଣ୍ଠି ନ ଦେବାକୁ ଏଥିରେ ନିବେଦନ କରାଯାଇଛି। ନମ୍ବର 26, 1089 ଟଙ୍କା ଶସ୍ତା ହେଲା ସୁନା। ସୋମବାର ଉଭୟ ସୁନା ଓ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। India bullion and jewellers association ମୁତାବକ ସୋମବାର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1089 ଟଙ୍କା ହ୍ରାସ ହୋଇ 76,698 ଟଙ୍କା ରହିଛି। ଶୁକ୍ରବାର ଏହା ଦର 77,787 ଟଙ୍କା ରହିଥିଲା। ସେହିଭଳି କିଲୋ ପିଛା ରୂପା ଦର 1762 ଟଙ୍କା ହ୍ରାସ ହୋଇ 89,088 ଟଙ୍କା ରହିଛି। ଶୁକ୍ରବାର ରୂପା କିଲୋ ପିଛା ଦର 90,860 ଟଙ୍କା ରହିଥିଲା। ନମ୍ବର 27, 992 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସପ୍ତାହର ପ୍ରଥମ କାରବାର ଦିବସରେ ସୋମବାର ଦେଶର ପୁଞ୍ଜି ବଜାର କାରବାର ଉର୍ଦ୍ଧ୍ୱଗାମୀ ରହିଛି। ସେନ୍ସେକ୍ସ 992 ପଏଣ୍ଟ ବୃଦ୍ଧି ହୋଇ 80,109 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି 314 ପଏଣ୍ଟ ବୃଦ୍ଧି ହୋଇ 24,221 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇ ସ୍ମଲ୍ କ୍ୟାପ୍ 976 ପଏଣ୍ଟ ବୃଦ୍ଧି ହୋଇ 53,589 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 24ଟି ବୃଦ୍ଧି ହୋଇଥିବା ବେଳେ 6ଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 43ଟି ବେଶ୍ ଭଲ କାରବାର କରିଛନ୍ତି। ଏନ୍ଏସିର ସବୁ ସେକ୍ଟରାଲ ଇଣ୍ଡେକ୍ସ ବୃଦ୍ଧି ସହ ବନ୍ଦ ହୋଇଛି। ନମ୍ବର 28, 870 ୱାରେଣ୍ଟି ପ୍ରୋଗ୍ରାମ ଲଞ୍ଚ କଲା ଏଥର। ଏଥର ଏନର୍ଜି ଏହାର ପୋର୍ଟଫୋଲିଓରେ ସାମିଲ ସବୁ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାଟେରୀ ଲାଗି 870 ୱାରେଣ୍ଟି ପ୍ରୋଗ୍ରାମ ଲଞ୍ଚ କରିଛି। ପ୍ରୋ ମେମ୍ବରସିପ୍ ସୁବିଧା ନେଇଥିବା ଗ୍ରାହକ ଏହାର ଲାଭ ନେଇପାରିବେ। ଏଥିଲାଗି ଗ୍ରାହକଙ୍କୁ 4999 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ମେମ୍ବରସିପ୍ ଜରିଆରେ ଗ୍ରାହକଙ୍କୁ ଏଥର ଇଲେକ୍ଟ୍ରିକ୍ ସ୍କୁଟର କ୍ରୟ କ୍ଷେତ୍ରରେ 8 ବର୍ଷ ବା 80,000 କିଲୋମିଟର ୱାରେଣ୍ଟି ମିଳିବ। କମ୍ପାନୀର ସିଓ ତରୁଣ ମେହେଟା ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 29, ଓଲା ସ୍କୁଟର ସର୍ଭିସରେ ଆସିଲା 90,000 ଟଙ୍କାର ବିଲ୍। ସର୍ଭିସ ସେଣ୍ଟରରେ ହାତୁଡ଼ିରେ ଗାଡ଼ି ଭାଙ୍ଗିଲେ ଗ୍ରାହକ। ଓଲା ସର୍ଭିସ ସେଣ୍ଟର ସାମ୍ନାରେ ଏକ ଓଲା ସ୍କୁଟରକୁ ଜଣେ ଲୋକ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗିଥିବାର ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ବ୍ୟକ୍ତି ଜଣକ ଗତ ଗୋଟିଏ ମାସ ତଳେ ଏହି ସ୍କୁଟର କିଣିଥିଲେ। ଏହାର ସର୍ଭିସ କରାଇବା ବେଳକୁ ସର୍ଭିସ ସେଣ୍ଟର 90,000 ଟଙ୍କାର ବିଲ୍ ଦେଇଥିଲେ। ଏଥିରେ ବ୍ୟକ୍ତି ଜଣକ ଉତ୍କ୍ଷିପ୍ତ ହୋଇ କମ୍ପାନୀର ସର୍ଭିସ ସେଣ୍ଟର ସାମ୍ନାରେ ଇ ସ୍କୁଟରକୁ ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଥିଲେ। ଏହାର ଭିଡିଓ ବନାଇ ଏହାକୁ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ପୋଷ୍ଟ କରିଥିଲେ ଗ୍ରାହକ। କିଛି ୟୁଜର ନିଜେ ଏହାକୁ ସେୟାର କରିବା ସହ କମେଡିଆନ କୁନାଲ କାମ୍ରାଙ୍କୁ ଟ୍ୟାଗ୍ କରିଥିବା ଦେଖାଯାଇଛି। ନମ୍ବର 30, ଦ୍ୱିତୀୟ ଦିନ ଅକ୍ସନରେ ଭୁବନେଶ୍ୱର କୁମାର ସବୁଠୁ ଦାମୀ ଖେଳାଳି। ଆଇପିଏଲ୍ 2025 ମେଗା ଅକ୍ସନ ଦ୍ୱିତୀୟ ଦିନରେ ଭାରତର ଦ୍ରୁତ ବୋଲର ଭୁବନେଶ କୁମାର ସବୁଠାରୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 10.75 କୋଟି ଟଙ୍କାରେ କିଣିଛି। 2024ରେ ଭୁବନେଶ୍ୱର କୁମାର ହାଇଦ୍ରାବାଦ ପାଇଁ ଖେଳୁଥିଲେ, ହେଲେ ମେଗା ଅକ୍ସନ ପୂର୍ବରୁ ତାଙ୍କୁ ହାଇଦ୍ରାବାଦ ରିଲିଜ୍ କରିଦେଇଥିଲା। ସେ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ସହ ଅକ୍ସନକୁ ଆସିଥିଲେ। ମୁମ୍ବାଇ ତାଙ୍କୁ କିଣିବା ପାଇଁ ପ୍ରଥମ ବିଡ୍ ଲଗାଇଥିଲା। ଭୁବନେଶ୍ୱରଙ୍କ ପରେ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ଦୀପକ ଚହର। ଚେନ୍ନାଇ ପାଇଁ ଖେଳି ଆସୁଥିବା ଦୀପକ ଚହରଙ୍କୁ ଏଥର ମୁମ୍ବାଇ କିଣିଛି। 9.25 କୋଟି ଟଙ୍କା ବଳରେ ସେ ମୁମ୍ବାଇକୁ ଆସିଛନ୍ତି। ଲକ୍ଷ୍ନୌ ମଧ୍ୟ ଏହି ରେସ୍ରେ ସାମିଲ ହୋଇଥିଲା। ଲକ୍ଷ୍ନୌ ଓ ମୁମ୍ବାଇ 10.50 କୋଟି ଯାଏ ବିଡ୍ ଡାକିଥିଲେ, ହେଲେ ହଠାତ୍ ଏହା ଭିତରେ ଆର୍ସିବି ପଶିଥିଲା। ଫ୍ରାଞ୍ଚାଇଜି 10.75 କୋଟି ଟଙ୍କାରେ ଭୁବନେଶ୍ୱର କୁମାରଙ୍କୁ କିଣିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।